ନମସ୍କାର, ଆଜି ଆମେ ବନେଇବା ମାଟି ହାଣ୍ଡିରେ ପଣସ ତରକାରୀ। ପଣସକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆଳୁକୁ ଖଣ୍ଡ ଖଣ୍ଡ କରି କାଟି ନେବା। ପ୍ରେସର କୁକରରେ ଦେଇକି ସେଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ଖଣ୍ଡେ ଡାଲଚିନି, ଖଣ୍ଡେ ଇଲାଇଚି, ତେଜପତ୍ର, ପାଣି ଦେଇକି ତାକୁ ଭଲ ଭାବରେ ଗୋଳାଇ, ତାପରେ ପ୍ରେସର କୁକରକୁ ବନ୍ଦ କରିକି ଗୋଟେ ସିଟି ଆସିବାକୁ ଦେବା, ଯେମିତିକି ପଣସ ଅଧିକା ସିଝି ନଯାଏ। ଅଧିକା ସିଝିଗଲେ ତା ଟେଷ୍ଟ ରହିବନି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମସଲା। ଆମେ କଟା ରସୁଣ, କଟା ଅଦା, କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ଦେଇକି ମସଲା ପ୍ରସ୍ତୁତ କରିନେବା। ଚାଲନ୍ତୁ, ଦରକାର ହୁଏ ସେଥିରେ ଅଳ୍ପ ପାଣି ଦେଇକି, ଯେମିତିକି ଅଧିକା ପାଣିଆ ନ ହେଇଯିବ, ବହଳିଆ ବହଳିଆ ରହିବ, ସେହିପରି ମସଲା ପ୍ରସ୍ତୁତ କରିନେବା। ଅନ୍ କରି ଆମେ ମାଟି ହାଣ୍ଡିକୁ ବସାଇବା। ଗଲା ପରେ ସେଥିରେ ସୋରିଷ ତେଲ ଦେବା, ଯେପରିକି ସୋରିଷ ତେଲ ଗରମ ହେଇଯିବ। ଗରମ ହେଲା ପରେ ସେଥିରେ ହାଲକା ଚିନି ଦେବା। କ'ଣ ପାଇଁକି ଚିନି ଦେଲେ ଟିକେ ଭଲ କଲର୍ ଆସିବ। ତାପରେ ଟିକେ ଚଲାଇ ନେବା। ସେଥିରେ ଗୋଟା ଗରମ ମସଲା ଦେବା, ଯେପରିକି ଜିରା, ଗୋଲମରିଚ, ତେଜପତ୍ର, ଡାଲଚିନି, ବଡ଼ ଗୁଜୁରାତି, ଲବଙ୍ଗ ଦେଇକି ଚଲାଇ ନେବା। ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ଭାଜି ନେବା, ଯେପରିକି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ମଝିରେ ମଝିରେ ପିଆଜକୁ ହାଲକା ହାଲକା ଗୋଳେଇ ନେବା, ନହେଲେ ପିଆଜ ଲାଗିଯିବ। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଲାଗିଲାଣି। ସେଥିରେ ଆମେ କଲର୍ ଆସିବା ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେବା। ତାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଭଲ ଭାବରେ ଗୋଳାଇ ନେବା, ଯେମିତିକି ମସଲା ଲାଗି ନଯାଏ। ତାପରେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା ଆଉ ଭଲ ଭାବରେ କଷି ନେବା କି ମସଲା ତଳେ ଲାଗି ନଯାଏ। ହାଲକା ହାଲକା ଭାବରେ ଏହିଭଳି ଭାବରେ ଆମେ ଗୋଳେଇ ଚାଲିବା। ତାକୁ ଟିକେ ଘୋଡ଼େଇ ନେବା। ଏବେ ଆବଶ୍ୟକତା ଅନୁସାରେ ସେଥିରେ 1 ଚାମଚ ଲୁଣ ଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ ପୁଣି ଥରେ ଗୋଳାଇ ନେବା, ଯେମିତିକି ମସଲା ତଳେ ଲାଗି ନଯାଏ। ଏବେ ମସଲାକୁ ଭଲ ଭାବରେ ଗୋଳାଇ ଦେବା, ଘୋଡ଼ଣୀ ଦେଇଦେବା, ଯେମିତିକି ମସଲା ଭଲ ଭାବରେ କଷି ହେଇଯିବ। ଚାଲନ୍ତୁ, ଏବେ ଦେଖିବା ମସଲା କଷି ହେଇଗଲାଣି। ତାକୁ ଟିକେ ହାଲକା ହାଲକା ଗୋଳେଇ ନେବେ, ଯେମିତିକି ମସଲା ତଳେ ବିଲକୁଲ ଲାଗି ନଯାଏ। ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ପୁଣି ଥରେ ଭଲ ଭାବରେ ଗୋଳାଇ ନେବା। 1 ଚାମଚ ମିଟ୍ ମସଲା ଗୁଣ୍ଡ ଦେଇଦେବା କି ଭଲ ଭାବରେ କଷି ନେବା। ସିଝିବା ପାଇଁ ଟମାଟୋକୁ ଘୋଡ଼ାଇ ନେବା। ତ ଏଠି ଆମର ଟମାଟୋ ସିଝିଗଲାଣି। ତାକୁ ଭଲ ଭାବରେ ମସଲାକୁ ଗୋଳେଇ ନେବା। ଏବେ ଅଳ୍ପ ଟିକେ ପାଣି ଦେଇକି ତାକୁ ମସଲାକୁ ଭଲ ଭାବରେ ଗୋଳାଇ ନେବା। ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ତାକୁ ଘୋଡ଼ାଇ ନେବେ। ଘୋଡ଼ାଇ ନେବା ଦ୍ୱାରା ଟିକେ ଅଧିକା ଭଲ ଭାବରେ ସିଝିଯିବ ଓ ପାଣି ଜଲ୍ଦି ଫୁଟିବ। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲାଣି। ସିଝାଇ ରଖିଥିବା ପଣସ ଆଳୁକୁ ସେଥିରେ ଆମେ ଦେଇଦେବା। ଦେଇକି ଭଲ ଭାବରେ କଷି ନେବା। ପଣସକୁ ହାଲକା ହାଲକା ଭାବରେ ଗୋଳାଇବେ, ଯେମିତିକି ପଣସ ଲାଗିକି ମଝିରେ ମଝିରେ ଘୋଡ଼େଇ ଘୋଡ଼େଇକି ପଣସକୁ କଷିବା, ଯଦ୍ୱାରା କି ପଣସ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି ଆମର ପଣସ ପ୍ରାୟତଃ କଷି ହୋଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଦେଖିନେବା। ଆବଶ୍ୟକତା ଅନୁଯାୟୀ ପାଣି ଦେବା। ପାଣି ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳାଇ ନେବା। କିଛି ସମୟ ଫୁଟିବା ପାଇଁ ତାକୁ ଘୋଡ଼ାଇ ଦେବା। ଦେଖନ୍ତୁ, ଢାଙ୍କୁଣୀ ଖୋଲିଲା ପରେ ଆମର ତରକାରୀ କେମିତି ଫୁଟୁଛି। ଆଉ ଏବେ ଆମର ତରକାରୀ ହେଇସାରିଲାଣି। ସେଥିରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଗୋଳାଇ ନେବା। ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରନ୍ତୁ। ଧନ୍ୟବାଦ।